ରାଜ୍ୟର ଗୋଟେ ଅହଂକାରୀ ଶାସନ ଚାଲିଛି। ଏ ଅହଂକାରୀ ଶାସକ କେବଳ ଇଏ ମାନେ ମିଥ୍ୟା ପ୍ରଚାରରେ ବିଶ୍ୱାସ କରନ୍ତି, କାଗଜ ପ୍ରଚାରରେ ବିଶ୍ୱାସ କରନ୍ତି, ବାସ୍ତବରେ ଓଡ଼ିଶାବାସୀ କ'ଣ ଚାହାନ୍ତି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ କେଉଁଠିରେ ନିହିତ ଅଛି ଏବଂ ଓଡ଼ିଶାର ସ୍ଥିତି କ'ଣ, ଓଡ଼ିଶାର ସାମାଜିକ ସ୍ଥିତି କ'ଣ, ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ, ଓଡ଼ିଶାର ଆର୍ଥିକ ସ୍ଥିତି କ'ଣ, ଓଡ଼ିଶାର ଗମନାଗମନ ସ୍ଥିତି କ'ଣ, ଏ କଥା ରାଜ୍ୟ ସରକାରକୁ ଜଣା ନାହିଁ। ଗୋଟା ବେଳେବେଳେ ଅଯଥା କଥାକୁ ଲଦି ଦେଇକରି ଆଉ ମାନେ ଅସମୟରେ ଏବେ ପୂଜା ସମୟ ଲୋକେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ରାସ୍ତାରେ କାନ୍ଦୁଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ ଆପଣ ଯାଆନ୍ତୁ, ପ୍ରତ୍ୟେକ ବସ୍ଷ୍ଟାଣ୍ଡରେ କେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ସରକାରଙ୍କୁ କ'ଣ ଦେଖାଯାଉନି? ଏବଂ ଇଏ ଲକ୍ଷ୍ମୀ ବସ୍ ଚାଲିବ କି ଇଏ କରିବ, ଏବଂ ସରକାରୀ ବ୍ୟବସ୍ଥା ଭିତରେ ଯେଉଁମାନେ ପ୍ରାଇଭେଟ୍ ବସ୍ ଚଲାଉଥିଲେ ସରକାର ଯାହାଙ୍କଠୁ ଟିକସ ବି ନେଉଥିଲେ ଏବଂ ତାଙ୍କ ପାଇଁ ନୀତି ନିୟମ ଥିଲା, ସେ ତ ମନମୁଖୀ କିଏ ଚଲାଉନଥିଲା, ଏବଂ ସେମାନଙ୍କ ସହିତ ଆଲୋଚନା କରି ଏବଂ ପ୍ରକୃତ ସ୍ଥିତିକୁ ପରଖି ଏବଂ କ'ଣ ହେଇପାରିବ, କେତେ ଚାଲିପାରିବ, ଏବଂ ଯେଉଁ କଥା କମିଟମେଣ୍ଟ କଲ ସେଇ କଥାକୁ ନେଇକରି ଏବଂ ସମସ୍ତଙ୍କୁ ନେଇକରି ଚାଲିବାର ଅଛି। ଏବଂ ପୂଜା ସମୟରେ ଯେଉଁ ସରକାର ନିଷ୍ପତ୍ତି ନେଲେ ଏବଂ ନିଷ୍ପତ୍ତି ନେଇକରି ଚିନ୍ତାରେ ଅଚିନ୍ତାରେ ଶୋଇଛନ୍ତି, ଏବଂ ଲୋକେ ଆଜି ରାସ୍ତାରେ କାନ୍ଦୁଛନ୍ତି। ତେଣୁ ଏଥିପାଇଁ ସରକାର ଯେଉଁ ଲୋକେ କାନ୍ଦୁଛନ୍ତି, ଲୋକ ହତଶତ ହେଉଛନ୍ତି, ପୂଜାରେ ଛୁଟି ପାଇକରି ଘରକୁ ବି ଯାଇପାରୁନାହାନ୍ତି, ତେଣୁ ତାହା ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦାର ବିଷୟ। ଏବଂ ରାଜ୍ୟ ସରକାର ଅଚିନ୍ତା ନିଦ ନ ଯାଇକରି ନିଦ ଭାଙ୍ଗୁ ଏବଂ ଏହାର ସମାଧାନ ତୁରନ୍ତ କରନ୍ତୁ, ଯେଉଁଫଳରେ କି ମଧ୍ୟ ଓଡ଼ିଶାବାସୀ ଟିକେ ନିଶ୍ଚିନ୍ତ ହେବେ, ଶାନ୍ତିରେ ବି ରହିବାକୁ ଦେବେ ନାହିଁ ରାଜ୍ୟ ସରକାର। ନିଶ୍ଚିତ ଭାବରେ ବସ୍ ଧର୍ମଘଟ କାହିଁକି ହେଲା, ଏବଂ ବସ୍ ଧର୍ମଘଟ ପାଇଁ ନିଜେ ସରକାର ଦାୟୀ ନା? ସରକାର ଯଦି ଆଲୋଚନା କରିଥାନ୍ତେ ଏବଂ ଏ ସବୁ କଥାକୁ ନେଇଥାନ୍ତେ ଏବଂ ସ୍ଥିତିକୁ ପରଖିଥାନ୍ତେ ଏବଂ ତାଙ୍କ ସହିତ ଆଲୋଚନା କରିକି ଏ ସବୁ କଥା ହେଇଥାନ୍ତା, ତାହେଲେ ଆଜି ଏ ବସ୍ ଧର୍ମଘଟ ହେଇନଥାନ୍ତା ବା ଲୋକ ହଇରାଣ ହେଇଥାନ୍ତେ। ପୂଜା ସମୟରେ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିରୁ ତୁରନ୍ତ ଓହରିକରି ଆଗେ ଆଲୋଚନା କରନ୍ତୁ ଏବଂ ଏ ସମାଧାନ କରନ୍ତୁ ଏବଂ ଲୋକଙ୍କୁ ଆଗେ ସେବା ଦିଅନ୍ତୁ, ତାପରେ କ'ଣ ଯୋଜନା କରିବେ କରନ୍ତୁ। जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।